ତ ପୁଅ ଆଳୁ ଚୋର ସାରୁ ଚୋର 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 ବଡ ଚୋର ଦିନେ ହବ। ବୁବୁ ପଲେଇ ଘରେ ଅଛ କି? ବୁବୁ ପଲେଇ ଘରେ ଅଛ କି? ବୁବୁ ପଲେଇ ଘରେ ଅଛ କି? ହଁ ହଁ ମୁଁ ବୁବୁ ପଲେଇ, କଣ କିଛି କାମ ଥିଲା କି? ଭାଇ ସବୁ ଠିକ ଠାକ ତ? କଣ ଆଉ ଠିକ ଠାକ କୁହ? ଆଗକୁ ତ ମୋ ଝିଅ ବାହାଘର ଆସୁଛି, ପାଖରେ ଟଙ୍କାଟେ ବି ନାହିଁ, କଣ କରିବି କିଛି ବୁଦ୍ଧିବାଟ ଦିଶୁନି। ହଁ ମୁଁ ବ୍ୟାଙ୍କରୁ ଆସିଥିଲି, ଆପଣ ଯୋଉ ଲୋନ୍ ପାଇଁ ଆପ୍ଲାଏ କରିଥିଲେ ସେଟା ଆପ୍ରୁଭ୍ ହେଇଯାଇଛି।